ବନ୍ଧୁମାନେ, କରୋନାର ସମସ୍ତେ କେମିତି ଅଛନ୍ତି? ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜେ ସୁରକ୍ଷିତ ଏବଂ ଖୁସିରେ ରୁହନ୍ତୁ, ଅନ୍ୟକୁ ବି ସୁରକ୍ଷିତରେ ରଖିବାକୁ ଦିଅନ୍ତୁ। ଆଜି ଆପଣଙ୍କୁ କହିବି କି ଚାରିଟା ଯେଉଁ କାରଣ ଅଛି କରୋନା ବଢ଼ିବାର, ବୁଝିଲେ? ଗୋଟେ କଥା କହୁଛି, କାରଣ କହିବା ପୂର୍ବରୁ ଡକ୍ଟରମାନେ, ବାହାର ଦେଶର ରିସର୍ଚ୍ଚର ମାନେ କହିଥିଲେ କି ଇଣ୍ଡିଆରେ କରୋନା ତିଷ୍ଠି ପାରିବନି, 35 ଡିଗ୍ରୀ ଟେମ୍ପରେଚର ଉପରକୁ କରୋନା ରହିପାରିବନି। ଏବେ ତ ଗ୍ରୀଷ୍ମ ମାସ, 35 ଡିଗ୍ରୀ ଉପରକୁ ବି ଟେମ୍ପରେଚର ହେଉଛି। କାହିଁ କରୋନା ତାହେଲେ ହେଉଛି? କମ୍ପାଉଣ୍ଡଲି କମ୍ପାଉଣ୍ଡଲି ବଢ଼ୁଛି। ତାହେଲେ ଡକ୍ଟରମାନେ, ରିସର୍ଚ୍ଚ ମାନେ କହିବାରେ ଭୁଲ? ତ ବହୁତ ଜିନିଷ ଏମିତି, ଖାଲି ଏଇ ଜିନିଷ ନୁହଁ, ବହୁତ ଜିନିଷ ଏମିତି ମାନେ ଆଖି ବୁଝିକିରି, ବିବେକକୁ ବନ୍ଦ କରିକି କିଛି ବି କାହା କଥା ଶୁଣିବେନି। ଠିକ୍ ଅଛି, ଠିକ୍ ଅଛି, ଚାଲ ଏବେ ଯିବା, ଆରମ୍ଭ କରିବା। ଚାରିଟା କାରଣ କ'ଣ? ପ୍ରଥମ କାରଣ ହେଲା ଯେଉଁ ଦିଲ୍ଲୀରେ ଏକତ୍ରିତ ହେଇକିରି ଯେଉଁ ଏନ୍ଆର୍ସି, ସିଏ ବିରୋଧରେ ଆନ୍ଦୋଳନ କରୁଥିଲେ, ସେଇଟା କ'ଣ ପଛରେ କଥା ହେଇନଥାନ୍ତା? ଆଗ ଦେଶ ନା ଆଗ ଅନ୍ୟକୁ? କେହି ବି କେହି ଦେଖୁନାହାନ୍ତି। ହେଲା, ସରକାର ଦେଶକୁ ଇଣ୍ଡିଆ ଲକଡାଉନ କରିଦେଲେ ଦେଢ଼ ମାସ ହବ, ଆଉ ବି ଏବେ ଅଛି, ସରିନି ଲକଡାଉନ। କିନ୍ତୁ ସେମାନଙ୍କୁ ଯଦି ଲକଡାଉନ, ସେମାନଙ୍କୁ ସେଠି ଆନ୍ଦୋଳନ କରିବା ଦେଇନଥାନ୍ତେ, ସେମାନଙ୍କୁ ମନା କରିଥାନ୍ତେ, ହଟେଇ ଦେଇଥାନ୍ତେ, ତ ଆଜି ଏତେ ଭୋଗିବାକୁ ପଡ଼ୁନଥାନ୍ତା। ହେଲା, ଯଦି ବି କେଉଁ କାରଣରୁ ଯଦି ହେଇଗଲା ବି, ସେମାନଙ୍କୁ ଏ ଯେଉଁ ମୁସଲମାନ ମାନେ 200, 300 ଯେତେ ବି ହଉ, ସମସ୍ତଙ୍କୁ ଗୋଟେ ଜାଗାରେ ରଖିଦେଇ, ଏରିଆରେ ରଖିକିରି ତାଙ୍କୁ ଚିକିତ୍ସା କରିଥାନ୍ତେ। ହଁ, 14 ଦିନ, 15 ଦିନ ଯାଇ କ୍ୱାରେଣ୍ଟାଇନ୍ ରଖିକିରି ଯଦି ଜଣାପଡ଼ିଲା ନେଗେଟିଭ୍ ଅଛି, ତାହେଲେ ନିଜ ନିଜ ଘରକୁ ଯାଅ। ଯଦି ଜଣାପଡ଼ିଲା ପଜିଟିଭ୍ ଅଛି, ତାହେଲେ ଚିକିତ୍ସା ହେଇଥାନ୍ତେ କି କ'ଣ। କିନ୍ତୁ ସେମିତି ହେଲାନି। ଆନ୍ଦୋଳନ ଆନ୍ଦୋଳନ କଲେ, ପ୍ଲସ୍ ନିଜ ନିଜ ଘରକୁ ବିନା ସୁରକ୍ଷିତରେ ଗଲେ। ହେଲା, ସେମାନେ ଗଲେ, ସେମାନେ ଜାଣିନାହାନ୍ତି ତାଙ୍କର ହେଇଛି ନା ନାହିଁ, କିନ୍ତୁ ସେମାନେ ଅନ୍ୟ ଯାଇକିରି ଛୁଆଁଛୁଇଁ କରିକି ରୋଗ ବଢ଼େଇଲେ। ଏଇଟା କାରଣ ହେଲା। ମୁଁ ଶୁଣିବାକୁ ପାଉଛି ଯେ ସାଉଦି ଆରବିଆର କିଛି ଲୋକ ଆସିଥିଲେ ଏଥିପାଇଁ ନେତୃତ୍ୱ ନେବାକୁ, ତାଙ୍କୁ ହେଇଥିଲା କରୋନା। ତ ଇଏ ଜିନିଷ ହେଲା ଏକତ୍ରିତ ଯେଉଁ ହେଲେ, ଛୁଆଁ ଛୁଇଁ, ଆପଣ ତ ଜାଣିଥିବେ, ପବ୍ଲିକ ଏରିଆରେ ଆସିଲେ ମାନେ କେହି ମନେ ପଡ଼ିବନି କାହାକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ। ହେଲା, ଏଇଟା ସେଥିପାଇଁ ଲକଡାଉନ ହେଇଛି। ସେଥିପାଇଁ ଜାଗା ବ୍ଲକ୍ ହେଉଛି କି ଲୋକ ବାହାରକୁ ଆସନ୍ତୁନି, ପବ୍ଲିକ ଏରିଆରେ ବୁଲନ୍ତୁନି। ହେଲା, ତ ସେ ଛୁଆଁ ଛୁଇଁ ହେଇକିରି ଯାଇଛନ୍ତି। ସେଇଟା ଗୋଟେ ପ୍ରଥମ କାରଣ। ଦ୍ୱିତୀୟ କାରଣ କ'ଣ ନା ଏଇ ଯେଉଁ ଆମର ଓଡ଼ିଆ ଭାଇ ହଉ କି ଆମର ୱେଷ୍ଟବେଙ୍ଗଲ କି ବିହାରୀ କି ବହୁତ ଜାଗାର ଅଛନ୍ତି, ବହୁତ ଜାଗା ଯେଉଁମାନେ ଅନ୍ୟ ରାଜ୍ୟରେ ଅଛନ୍ତି, ସେମାନେ ରିକ୍ୱେଷ୍ଟ କରୁଛନ୍ତି କି ପ୍ରାଇମ୍ ମିନିଷ୍ଟର ଏବଂ ଚିଫ୍ ମିନିଷ୍ଟରଙ୍କୁ କି ଆମକୁ ଏଠୁ ନେଇଯାଆନ୍ତୁ ଆମ ରାଜ୍ୟରେ। ଆମେ ଆମ ରାଜ୍ୟରେ ପଛେ ମରିବୁ, କିନ୍ତୁ ଏଠି ଆମେ ରହିବୁନି। ତାପରେ ଆମେ ଖାଇବାକୁ ପାଉନୁ, ପଇସା ନାହିଁ, କମ୍ପାନୀ ପଇସା ଦଉନି। ହଁ, ତାପରେ ବହୁତ ଅସୁବିଧା ହେଉଛି। ହଁ, ଆରେ କ'ଣ ଅସୁବିଧା ହେଉଛି? ତମେ ବର୍ଷ ବର୍ଷ ଧରି ପଇସା ଇନକମ୍ କଲ, 2-3 ମାସ ଆଡ଼ଜଷ୍ଟ କରିପାରିବନି? ତାହେଲେ କି ଜବ୍ ଜବ୍ କରୁଛ? ତୁମେ ତ ନ କରିଦେଲେ, ଘରେ ଦେଲେ ଭଲ ହେଇଥାନ୍ତା ନା? ସେମାନେ ନିଜ ସମସ୍ତେ ନିଜ ସ୍ୱାର୍ଥ ପରେ ଦେଖିବେ। ହେଲେ ଦେଶର ସ୍ୱାର୍ଥ, ଦେଶ ପାଇଁ କେହି ନାହାନ୍ତି କି ଅନ୍ୟ ପାଇଁ କିଏ କାମ କରିବେ। ସବୁ ନିଜ ସ୍ୱାର୍ଥପର। ଖାଲି କହିବେ ଆମେ ଏଠୁ ଗଲେ, ଏଠି ଯଦି ପଇସା ମିଳିନି, ଘରେ ଯାଇକିରି କ'ଣ କରିବୁ, ଏଠୁ ପଇସା ଇନକମ୍ କରିବୁ। ହେଲା, କାହିଁକି ଏଇ ସବୁ ବିଭିନ୍ନ ପ୍ରକାରର ବାହାର ରାଜ୍ୟରୁ ଆସିକିରି ଆସିକିରି ବହୁତ ମାନେ ପ୍ରୋବ୍ଲେମ୍ କରୁଛନ୍ତି। ଓଡ଼ିଶାରେ କିଛି ନଥିଲା କରୋନା, ଏବେ ବହୁତ ହେଲାଣି। ହଁ, ତ ସେଠି ସେ ଇଏ ଗୋଟେ କାରଣ, ସେକେଣ୍ଡ କାରଣ। ଥାର୍ଡ଼ କାରଣ ହେଲା ସରକାର ସବୁ ଲକଡାଉନ୍ କରିଥିଲେ, କିନ୍ତୁ ଏ ଯେଉଁ ମଦ ଭାଟି ବା ମଦ ଦୋକାନ ଖୋଲିକିରି ଲୋକ ଲାଇନ୍ ବାଇ ଲାଇନ୍, ଗୋଟେ ଗୋଟେ ହାଫ୍ କିଲୋମିଟର ଲେଖା ଲାଇନ୍ ଲାଗିକିରି, ସେଠି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ହେଇନି ନା ମାସ୍କ, ଗ୍ଲୋଭ୍ସ ଲୋକ ୟୁଜ୍ କରୁଛନ୍ତି। ଲୋକ ମାନୁନାହାନ୍ତି। ବହୁତ ଲୋକ କରୋନା ଭାଇରସ୍ କ'ଣ ଜାଣିନାହାନ୍ତି। ଯେମିତି ଏନ୍ଆର୍ସି, ସିଏ ବିଷୟରେ କେହି ଜାଣିନଥାନ୍ତି, 10 ଜଣ ବାହାରିଗଲେ, ତା ପଛେ ପଛେ ଏମାନେ ସବୁ ଫଲୋ କଲେ। ହେଲା, କିନ୍ତୁ ବହୁତ ଲୋକ ଜାଣିନାହାନ୍ତି, କୌଣସି ଜିନିଷ ହଉ ଜାଣିନାହାନ୍ତି। କରୋନା ଭାଇରସ୍ ହେଲା, ଏଇଟା ବାୟୁବାହିତ ନୁହଁ। ହେଲା, ଏଇଟା ବାୟୁବାହିତ ନୁହଁ, ଏଇଟା ଟଚିଂ ଇଫେକ୍ଟସ୍। କାହାକୁ ତମେ ହେଇଛି, ତାକୁ ଛୁଇଁବ କି ତା କଥା ହେଲା ବେଳେ ତା ଛିପ ଯଦି ତମ ଉପରେ ପଡ଼ିବ, ତାହେଲେ ତମକୁ କରୋନା ହବ ପଜିଟିଭ। ସେଥିପାଇଁ ମାସ୍କ ପିନ୍ଧୁନାହାନ୍ତି, କାହାର କତା ଗଲେ ଛିପ ନ ପଡ଼ୁ, ଡିଷ୍ଟାନ୍ସ ମେଣ୍ଟେନ୍ କର 2 ମିଟର। ଗ୍ଲୋଭ୍ସ ଏଇଥିପାଇଁ ପିନ୍ଧନ୍ତି, କେଉଁ ଜିନିଷ ରାସନକୁ ଆଣିବାକୁ, ଭେଜିଟେବଲ୍ ଆଣିବାକୁ, ସେ ଜାଗାରେ କିଏ କେତେ ଛୁଉଁଛନ୍ତି, କଥା ପଡ଼ି ଛିପ ପଡ଼ିଥିବ। ସେଥିପାଇଁ ଗ୍ଲୋଭ୍ସ ରହିଲେ ପ୍ରୋଟେକ୍ସନ୍ ନା ଦେହ ହାତକୁ ଆସିଲାନି। ହେଲା, ଇମର୍ଜେନ୍ସି ସମୟରେ, ଇମ୍ପୋର୍ଟାଣ୍ଟ ସମୟରେ ବାହାରକୁ ଯାଅ, ନହେଲେ ବାର ବାର ବାହାରକୁ ଯିବାକୁ ଉଚିତ ନୁହଁ। ହେଲା, ଏଇଟା ଗୋଟେ ଥାର୍ଡ କାରଣ। ଫୋର୍ଥ କାରଣ, ସବୁ ଲୋକ ତ ଖରାପ ନୁହଁ, ବହୁତ ଲୋକ ବି ଭଲ ଅଛନ୍ତି, ଯିଏକି ରୁଲ୍ସ ରେଗୁଲେସନ୍ ଫଲୋ କରୁଛନ୍ତି। ଚାହେ ପ୍ରାଇମ୍ ମିନିଷ୍ଟର ହଉ, ଚିଫ୍ ମିନିଷ୍ଟର, ସମସ୍ତଙ୍କୁ ସମ୍ମାନ କରିକିରି ଦେଶକୁ ରକ୍ଷା କରିବାକୁ ନିଜେ ରହୁଛନ୍ତି ସୁରକ୍ଷିତ, ଅନ୍ୟକୁ ବି ରଖୁଛନ୍ତି ସୁରକ୍ଷିତରେ। ସେଥିପାଇଁ ବାହାରକୁ ବାହାରୁନାହାନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଏମର୍ଜେନ୍ସି ସମୟରେ ସେ ସୁରକ୍ଷିତ ସହିତ ମାସ୍କ, ଗ୍ଲୋଭ୍ସ ୟୁଜ୍ କରୁଛନ୍ତି, ବାହାରକୁ ବାହାରୁଛନ୍ତି ରାସନ, ଭେଜିଟେବଲ୍ ପାଇଁ, ପ୍ଲସ୍ ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଛନ୍ତି। କିନ୍ତୁ କିଛି ଲୋକ, ବହୁତ ଲୋକ ଅଛନ୍ତି, ମାନୁନାହାନ୍ତି ରୁଲ୍ସ ରେଗୁଲେସନ୍। ଆପଣ ଭଲ ଲୋକ ଲାଇନରେ ଥିବେ, କିନ୍ତୁ ଏମାନେ ଯେଉଁମାନେ ମାସ୍କ, ଗ୍ଲୋଭ୍ସ ପିନ୍ଧୁନାହାନ୍ତି, ଯାହା ସେମାନେ ଜାଣନ୍ତି ନିଜକୁ ହେଇଛି କି ନାହିଁ। ହେଲା, କିନ୍ତୁ ସେମାନେ କାହାକୁ କୌଣସି ଲାଇନ୍ ନ ମାନିକିରି, ଲାଇନ୍ରେ ଠିଆ ନ ହେଇକିରି, ମାନେ ଘଷି ଘାସି ହେଇକିରି ପଳାଉଛନ୍ତି ଆଗକୁ, ଚଢ଼ା ମୋଡ଼ା ହେଉଛନ୍ତି, ଯାହାଫଳରେ ଭଲ ଲୋକ ଯିଏ ଠିକ୍ ଠାକ୍ ମାନୁଥିବ, ତାର ବି ହେବାର କାରଣ ହେଇଯିବ। ଏତେ ବନ୍ଦ କ'ଣ ଅଛି? ପବ୍ଲିକ୍ ଏରିଆରେ ଯଦି ଛୁଆଁ ଗୋଟେ ହେଇଛି ଲୋକକୁ, ଯଦି ମାନେ ଭଲ ଥିଲେ ବି ପବ୍ଲିକ୍ ଏରିଆକୁ ଗଲେ ଖରାପ ଲୋକ ଯଦି ମିଶିକି ବି ଖରାପ ହେଇଯିବ। ହେଲା, ତ ଜିନିଷ ହେଲା ସେଇଟା ବି ଗୋଟେ କାରଣ। ଆଉ ଲୋକମାନେ ମାନେ ବୁଝୁନାହାନ୍ତି, କେତେ କହିବ? ଆଜି ମାନେ ଲୋକ 1.5 ମାସ ହେଲା କମ୍ପାନୀ ହଉ, ଯାନବାହନ ହଉ, ସବୁ ବନ୍ଦ। ଆମ ଇକୋନୋମି ଡାଉନ୍ ହେଉଛି। ସରକାରଙ୍କୁ କ'ଣ ମଜା ଲାଗୁଛି କହିଲ? ସରକାରଙ୍କୁ ଏଇଟା ମଜା ଲାଗୁଛି, ଦେଶ ବନ୍ଦ କରିଦେବା? କେବେ ଆଗରୁ ହେଇଥିଲା ନା କେବେ ହବ? ହେଁ? ଲୋକମାନେ କେମିତି ସୁରକ୍ଷିତ ରୁହନ୍ତୁ, ହଠାତ୍ ଡିସିସନ୍ ନେଲେ ସରକାର ଆମର, ତ ଲୋକ ମାନୁନାହାନ୍ତି। ଏଇଟା ମଜା ଲାଗିଛି? ଇଣ୍ଡିଆ ବନ୍ଦ, ଲକଡାଉନ୍ ହେଇଛି, କମ୍ପାନୀ ବନ୍ଦ ହେଇଛି, ହଁ, ଏବେ ସ୍କୁଲ କଲେଜ ବନ୍ଦ ହେଇଛି, ଖେଳିଆ, ବୁଲିଆ, ଏନ୍ଜୟ କରିବା। ଆରେ, ଏନ୍ଜୟ ପାଇଁ, ଖେଳିବା ବୁଲିବା ପାଇଁ ଛୁଟି ହେଇନି, କିନ୍ତୁ ବଞ୍ଚିବା ପାଇଁ ଛୁଟି ହେଇଛି। ଲୋକ ବୁଝୁନାହାନ୍ତି। ଥଣ୍ଡା ଦିମାଗରେ ସୋଚ, ଭାବ ଏଇଟା। ନିଜେ ସୁରକ୍ଷିତ, ଅନ୍ୟକୁ ସୁରକ୍ଷିତ ରଖ। ଲକଡାଉନ୍ ପୂର୍ବରୁ ଯେତିକି ହେଇଥିଲା, ତା 10 ଗୁଣ ବଢ଼ିଲେଣି ଏଇ ସମୟରେ। ତ ଆମ ଲକଡାଉନ୍ କିଛି ଭ୍ୟାଲୁ ନାହିଁ, ଭ୍ୟାଲୁଲେସ୍। ଆଉ କିଛି ଦିନ ପରେ ସାୟଦ ଲକଡାଉନ୍ ଖୋଲିପାରେ। କିଛି ଷ୍ଟେଟ୍ସ ଖୋଲି ଗଲାଣି। ହେଲା, ତ ଆମ ଲକଡାଉନ୍ ହେଇକି କିଛି ଲାଭ ନାହିଁ, ପୁଣି ହବନି। କାହିଁକି ତ ମାନୁନ କଥା କୁହ? ଲୋକମାନଙ୍କୁ ମାନେ କହିଲେ ଗୋଟେ ଶୁଣିବେନି। ଏ ହାରାମି ଲୋକଙ୍କୁ କେତେ ତମ ମାନେ କହିବ? ଏ ନିଜେ ତ ମରିବେ ମରିବେ, ସମସ୍ତଙ୍କୁ ମାରିକି ନେବେ। ଗୋଟେ ଲୋକ ହଁ ମଲେ କିଛି ଅସୁବିଧା ନାହିଁ, ତୁ ତ ମରିବୁ ମରିବୁ, ପ୍ଲସ୍ ଆଉ ଜଣକୁ ସାଙ୍ଗରେ ନେଇଯିବୁ। କେତେ କଷ୍ଟ ପାଉଛୁ କହିଲେ? ଆମ ଇକୋନୋମି ଡାଉନ୍ ହେଇଗଲାଣି ପୁରା। ଜଣା ଅଛି କେତେ ଅସୁବିଧା ହେଉଛି ତୋ ଯୁଗୁରୁ, ନିଜ ଯୁଗୁରୁ? ଜାଣୁନାହାନ୍ତି। ଗୋଟେ ମଣିଷ ମାନେ ସେ ଭାବୁଛି ମୋର କିଛି ହବନି। ଏଇ ଯୋଉ କିଛି ହବନି ଭାବନାଟା ମାନେ ବେଖେଲି ମାନେ ଅସୁବିଧା କରିବାକୁ, ଭୁଲ କରିବାକୁ ଆଗେଇ ଯାଉଛି। ସମୟ ଯେ ଚାହିଁବେ ଏମିତି କିଛି ହବନି। ଆରେ, ନିଜେ ଠିକ ରୁହ ଆଗ, ନିଜେ ଠିକ ରୁହ, ନିଜେ ମେଣ୍ଟେନ୍ କର, ଅନ୍ୟକୁ ବି ସାହାଯ୍ୟ କର, ନିଜ ଅନ୍ୟର ଭଲ ହବରେ। ତ ଏଇ ଜିନିଷ ମୁଁ ଆଜି କହିବାକୁ ଚାହୁଁଥିଲି। ତ ତମେ ନିଜେ ଠିକ ରୁହ ଆଗ, ଅନ୍ୟକୁ ଦୋଷ ଦେବ ପଛରେ। ଭିଡ଼ିଓ କେମିତି ରହିଲା କମେଣ୍ଟ ଦେବେ, ଆଉ ସେୟାର ଅଧିକରୁ ଅଧିକ କରିବେ ସେୟାର। ଲୋକ ଜାଣନ୍ତୁ କେମିତି ଲୋକ, ହାରାମି ଲୋକ ମାନୁନାହାନ୍ତି କାହାକୁ। କେତେ କହିବ? ଏଣୁ ମୁଁ କ'ଣ, ମୋ ପୂର୍ବରୁ ବହୁତ ଲୋକ କହିଛନ୍ତି, କହୁଛନ୍ତି। କାହା ମଜା ଲାଗୁଛି ଏସବୁ? ହେଁ? କେତେ କଷ୍ଟ ପାଉଛି କହିଲ? ଠିକ୍ ଅଛି, ଏ ଭିଡ଼ିଓ ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ, ଆଉ ଲାଇକ୍, ଭଲ ଲାଗିଲେ ଲାଇକ୍ କରିବେ, ଆଉ ଖରାପ ଲାଗିଲେ ଡିସଲାଇକ୍ କରିବେ। କିନ୍ତୁ କ'ଣ ପାଇଁ ଭଲ ଲାଗିଲା, କ'ଣ ପାଇଁ ଖରାପ ଲାଗିଲା, କମେଣ୍ଟ ଦେବେ। ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ, ଯାହାକି ସବୁ ଭିଡ଼ିଓ ମୋର ଆପଣଙ୍କ ପାଖରେ ପ୍ରଥମ କରି ପହଞ୍ଚିବ। ଠିକ୍ ଅଛି, ଧନ୍ୟବାଦ।